ମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନଜୀବୀମାନଙ୍କର ସମ୍ମିଳନୀରେ ସାମିଲ ହୋଇଛନ୍ତି। ଆପଣମାନେ ଲାଇଭ୍ ଭିଜୁଆଲ୍ ଦେଖିପାରୁଛନ୍ତି, ନିଖିଳ ଓଡ଼ିଶା ଆଇନଜୀବୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରେ ଚାଲିଛି, ଅନ୍ୟପଟେ ବ୍ରହ୍ମପୁରରେ ମଧ୍ୟ ଚାଲିଛି। ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି। 46ତମ ଅଲ୍ ଓଡ଼ିଶା ଲୟର୍ସ କନ୍ଫରେନ୍ସ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପକ୍ଷରୁ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। 46ତମ ଅଲ୍ ଓଡ଼ିଶା ଲୟର୍ସ କନ୍ଫରେନ୍ସର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି News18 ଓଡ଼ିଆ ମାଧ୍ୟମରେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନମନ୍ତ୍ରୀ ପ୍ରତାପ ଜେନା, ବିଚାରପତି ଏବଂ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି। ତ ଲୟର ଆସୋସିଏସନ୍ ପକ୍ଷରୁ ଅଲ୍ ଓଡ଼ିଶା ଲୟର୍ସ କନ୍ଫରେନ୍ସ ଅନୁଷ୍ଠିତ ହେଉଛି ଏବଂ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଛି। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ଆଇନମନ୍ତ୍ରୀଙ୍କ ସମେତ ବିଚାରପତି ଏବଂ ବରିଷ୍ଠ ଆଇନଜୀବୀମାନେ ଏଥିରେ ସାମିଲ ହୋଇଛନ୍ତି। ସମାନ୍ତରାଳ ଭାବରେ ବ୍ରହ୍ମପୁରରେ ମଧ୍ୟ ଲୟର୍ସ କନ୍ଫରେନ୍ସ ମଧ୍ୟ ଅନୁଷ୍ଠିତ ହେଉଛି।